ବର୍ଷା ପାଗ ଥିବାରୁ ଟିକେ ଚା ପିଇବାକୁ ବହୁତ ମନ ହେଲା। ତ ବାବାଙ୍କୁ କହିଲି, ବାବା ସଙ୍ଗେ ସଙ୍ଗେ ଯାଇକିରି କ୍ଷୀର ଆଣିକି ଚା ବସେଇଦେଲେ। ସସ୍ପେନ୍ରେ କ୍ଷୀର କାଢ଼ି ନେଉଛନ୍ତି। ତାପରେ ଷ୍ଟୋଭ୍ ଲଗେଇଲେ, ଷ୍ଟୋଭ୍ ଲଗେଇ କ୍ଷୀର ବସେଇଦେଲେ। କ୍ଷୀର ବସେଇ ସାରିଲା ପରେ ଗରମ ହେଇଗଲା, ଫୁଟିବା ଆରମ୍ଭ ହେଇଗଲା ଯେମିତି ତାକୁ ଟିକେ ଘାଣ୍ଟି ଦେଲେ। ଘାଣ୍ଟି ଦେଇ ସେଥିରେ ଚିନି ଦେଇଦେଲେ। ଚିନି ଦେଲା ପରେ ତାପରେ ଚାପତି ଦିଆହେଲା। ଚାପତି ଦେଇ ଫୁଟୁ ଫୁଟୁ ଚା ହେଇଗଲା। ଚା ହେଇଗଲା ପରେ ଏଥର ତାକୁ ଗ୍ଲାସ୍ରେ କାଢ଼ି ନେବା। କାଢ଼ି ନେଇ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚା ଆମର ରେଡ଼ି, ଚାଲନ୍ତୁ ଚା ପିଇଦେବା। ବାବା ଚା ନେଇକି ଆସିଲା ବେଳେ ସିଙ୍ଗଡ଼ା ଆଉ ଆଳୁଚପ ଆଣିଥିଲେ। ଚା ପିଇବା ସରିଲା, ଏଥର ଚାଲ ବଜାର ଯିବା। ବଜାରରେ ପହଞ୍ଚିଲା ବେଳକୁ ବଜାରରେ ପ୍ରବଳ ଭିଡ଼, ଯିବା ପାଇଁ ରାସ୍ତା ବି ନଥିଲା, ବହୁତ ଜାମ୍। ତଥାପି ସଂଘର୍ଷ କରି ମୁଁ ଯାଇକି ପହଞ୍ଚିଗଲି ମାର୍କେଟରେ। ମାର୍କେଟରେ ପହଞ୍ଚିଲା ପରେ ଆମେ ଯେଉଁଠୁ ମାଛ ଆଣୁ ରେଗୁଲାର, ମଉସାଙ୍କ ପାଖକୁ ଗଲି। ମଉସାଙ୍କ ପାଖରେ ଯାଇ ପହଞ୍ଚିଲି। ମଉସାଙ୍କୁ କହିଲି, ମଉସା 4 ପିସ୍ ଗଣି ଗଣିକି ଦିଅନ୍ତୁ, କାଲି ଆମେ ଶନିବାର ଖାଇବୁ ନାହିଁ, ଆଜି ଗୋଟେ ରାତି ଖାଇବୁ ସେଥିପାଇଁ। ସେଠି 2ଟା ବଡ଼ ବଡ଼ ଭାକୁର ମାଛ ଥୁଆ ହେଇଥିଲା। ମାଛ ରେଡ଼ି ହେଇଗଲା। ଏଥରକ ଆମେ ଚାଲିଲୁ ଘରକୁ। ଘରକୁ ଆସିକି ଧୀରେ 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 ପହଞ୍ଚିଲୁ ଆମ ମାର୍କେଟ ପାଖାପାଖି ଘର ପାଖରେ। ବଜାର ପ୍ରବଳ ଭିଡ଼, ଆସିବା ପାଇଁ ଘରକୁ ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ ଘରେ ପହଞ୍ଚିବା ପରେ ଦେଖାହବ। ଘରେ ପହଞ୍ଚିଗଲୁ। ପହଞ୍ଚିକି ମାଛଟାକୁ ଧୋଇ ଦେଇ ଭଲକିରି ଭଲକି ପାଣି ପକାଇ ତାକୁ ଭଲକିରି ଧୋଇଦେବା। ମାଛ ତ ଦୋକାନବାଲା ବାଛି ଦେଇଥିଲେ, ଆମେ ଖାଲି ଘରେ ଆଣିକି ଧୋଇକିରି ରୋଷେଇ କରୁ। ଧୁଆ ସରିଲା ପରେ ମାଛକୁ ଭଲକିରି ହଳଦୀ ଟିକେ ଲୁଣ ଟିକେ ପକାଇକି ତାକୁ ଭଲକିରି ମିକ୍ସ କରିଦେବା। ମିକ୍ସ ହେଇଗଲା, ତାକୁ କିଛି ସମୟ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଷ୍ଟୋଭ୍ରେ କଢ଼େଇ ବସାଇ ସେଥିରେ ସୋରିଷ ତେଲ ପକାଇଦେବା। ତେଲ ଭଲକିରି ଗରମ ହେଇଯିବ। ଗରମ ହେଲା ପରେ ଆମେ ମାଛକୁ ପକାଇବା। ତେଲ ଗରମ ହେଇଗଲା, ଏଥର ମାଛ ପକାଇଦେବା। ମାଛ ଭଲକିରି ପକାଇକିରି ତାକୁ ସାଇଜ୍ କରିଦେବା। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ନୋଉଟେଇ ଦେବା। ନୋଉଟେଇ ଦେଇକିରି ପୁଣି ଥରେ ନୋଉଟେଇ ଦେବା। ମୋଟା ପିସ୍ ବୋଲି ଟିକେ ଅଧିକ ସମୟ ଭାଜିବାକୁ ପଡ଼ିଲା ମୋତେ। ମାଛ ଭଜା ସରିଗଲା, ଏଥର ତାକୁ କାଢ଼ି ନେବା ଗୋଟେ ପାତ୍ରରେ। କାଢ଼ି ନେଇ ଆଉ 2ଟା ଅଛି ତାକୁ ପକାଇଦେବା। ହେଇଗଲାଣି, ଏଥର ଗୋଟେ ସାଇଡ଼୍ ନୋଉଟେଇ ଦେବା। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି ଆଉ ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିକି ହାଇଡ଼୍ କରି ପଳାଉଛନ୍ତି। ମାଛ ଭଜା ସରିଗଲା, ଏଥର ପିଆଜକୁ ପକାଇକି ତାକୁ ଭଲକିରି ଭାଜି ନେବା। ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ପରେ ଆଳୁକୁ ପକାଇ ଦେଇକିରି ତାକୁ ଭଲକିରି ଭାଜି ନେବା। ଆଳୁ ଭଜା ହେଇଗଲା, ତ ଏଥର ମସଲା ପକାଇଦେବା। ଏଥିରେ ହଳଦୀ ପକାଇଦେବା। ହଳଦୀ ପରେ ଧନିଆ ପାଉଡ଼ର ଟିକେ ପକାଇଦେବା। ଧନିଆ ପାଉଡ଼ର ପରେ ଜିରା ପାଉଡ଼ର ଟିକେ ପକାଇଦେବା। ଜିରା ତାପରେ ମସଲାକୁ ଭଲକିରି ମିକ୍ସ କରିବା। ପକେଟରୁ ବାହାରିଲା ସମ୍ପତ୍ତି। ସମ୍ପତ୍ତିକି ଆମେ 1.5 ମାସ ପରେ ଖାଉଛୁ। କାଟିକି ପକାଇଦେବା କୁଚ୍ କୁଚ୍ କରି, ତାକୁ ପକାଇକି ଘାଣ୍ଟି ଦେବା। ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଇସାରି ତାକୁ ଭଲକିରି ମିକ୍ସ କରିଦେବା। ମସଲା ଆମର ରେଡ଼ି ହେଇଗଲାଣି, ଏଥର ସେଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ତାକୁ ଘୋଡ଼େଇକିରି କିଛି ସମୟ ଛାଡ଼ିଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ତରକାରୀ ଆମର ରେଡ଼ି ହେଇଗଲାଣି। ଏଥରକ ଆମେ ମାଛ ପକାଇଦେବା। ଝୋଳ ଟିକେ ଅଧିକା ମରିଯାଇଛି, ସେଥିପାଇଁ ମୋତେ ବାବାଙ୍କ ପାଖରୁ କଥା ଶୁଣିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓ ପାଇଁ କୁଛ ବି କରେଗା, କୁଛ ବି ସୁନେଗା। ଏଇନା ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିକି ତାକୁ ଆମେ କ'ଣ କରିବା, ଘାଣ୍ଟି ଦେବା। ଘାଣ୍ଟି ଦେଇ ଭଲକରି ମିକ୍ସ କରି ତାକୁ ଗୋଟେ ପାତ୍ରରେ କାଢ଼ିବା ଟେଷ୍ଟ କରିବା ପାଇଁ। 2 ପିସ୍ ଆଳୁ, ଟିକେ ମାଛ, ଗୋଟେ ପିସ୍ ରୁଟି। ଚାଲନ୍ତୁ ଟେଷ୍ଟ କରିବା। ଉପଲକ୍ଷୀ ଗରମ। ଏକ ନମ୍ବର ହେଇଛି।